ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ କରିବା ଧାରକୋତ୍ତର ମାପ ଆୟତନ, ପ୍ରଶ୍ନାବଳୀ 3ର ଉଁ। ଦେଖ, 1 ନମ୍ବରଟା ଦେଇଛି 5 ଲିଟର ଡେସ୍ ମିଲିଲିଟର। ଆମେ ଜାଣିଛନ୍ତି 1 ଲିଟର 1000 ମିଲିଲିଟର। ତ 5 ଲିଟର 5000 ମିଲିଲିଟର। 2 ନମ୍ବର ଦେଇଛି, ତରଳ ପଦାର୍ଥକୁ ଯେଉଁଥିରେ ମପାଯାଏ ତାହାକୁ ଡେସ୍ କୁହାଯାଏ। ତ ତରଳ ପଦାର୍ଥକୁ ଯେଉଁଥିରେ ମପାଯାଏ ତାହାକୁ ପଳା କୁହାଯାଏ। 3500 ମିଲିଲିଟର ଡେସ୍ ଲିଟର ଡେସ୍ ମିଲିଲିଟର। ତ 3500 ମିଲିଲିଟର ହେଉଛି 3 ଲିଟର 500 ମିଲିଲିଟର। 4 ନମ୍ବର ହେଉଛି, ଜଣେ ଲୋକ ଘରେ ଦୀପାବଳି ପାଇଁ 1 ଲି 250 ମିଲି ଜଡ଼ା ତେଲ ଖର୍ଚ୍ଚ ହେଉଥିଲେ ଦୁଇ ଜଣ ଲୋକଙ୍କର କେତେ ତେଲ ଖର୍ଚ୍ଚ ହେବ? ତ ଆମେ ୟାକୁ ଧାରାରେ କରିବା। ଚାଲ, ଏବେ ଧାରାରେ କରିବା। ଦେଖ, ଜଣେ ଲୋକ ଘରେ ଦୀପାବଳି ପାଇଁ ଜଡ଼ା ତେଲ ଖର୍ଚ୍ଚ ହୁଏ ଇଜିକୁଲ 1 ଲି 250 ମିଲି। ଦୁଇ ଜଣ ଲୋକଙ୍କ ଘରେ ତେଲ ଖର୍ଚ୍ଚ ହେବ ଇଜିକୁଲ ଟୁ, ଆମେ ତାକୁ କ'ଣ କରିବା? ଗୁଣନ କରିଦେବା। ତ 1 ଲି 250 ମିଲି ଗୁଣନ 2 ଆସିଲା 2 ଲି 500 ମିଲି। ଅତଏବ ଦୁଇ ଜଣ ଲୋକଙ୍କର 2 ଲି 500 ମିଲି ତେଲ ଖର୍ଚ୍ଚ ହୁଏ। 5 ନମ୍ବର ପ୍ରଶ୍ନଟି ହେଉଛି, ଗୋଟିଏ ଗାଈ 2 ଲି 750 ମିଲି କ୍ଷୀର ଦିଏ, ଅନ୍ୟ ଗୋଟିଏ ଗାଈ 3 ଲି 250 ମିଲି କ୍ଷୀର ଦିଏ। ଉଭୟ ଗାଈ ମିଶି କେତେ ଲିଟର କ୍ଷୀର ଦିଅନ୍ତି? ଚାଲ, ଧାରାରେ କରିବା। ଦେଖ, ଗୋଟିଏ ଗାଈ କ୍ଷୀର ଦିଏ ଇଜିକୁଲ ଟୁ 2 ଲି 750 ମିଲି, ଅନ୍ୟ ଗୋଟିଏ ଗାଈ କ୍ଷୀର ଦିଏ ଇଜିକୁଲ 3 ଲି 250 ମିଲି। ଉଭୟ ଗାଈ ମିଶି କ୍ଷୀର ଦିଅନ୍ତି 2 ଲି 750 ମିଲି ପ୍ଲସ୍ 3 ଲି 250 ମିଲି, ଆସିଲା 6 ଲିଟର। ତ ଉଭୟ ଗାଈ ମିଶି 6 ଲିଟର କ୍ଷୀର ଦିଅନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ଟିଣରୁ 13 ଲିଟର 500 ମିଲି ତେଲ ନେଲା ପରେ 2 ଲି 500 ମିଲି ତେଲ ରହିଲା। ତେବେ ଟିଣରେ କେତେ ଲିଟର ତେଲ ଥିଲା? ତ ଦେଖ, ଆମର ପ୍ରଶ୍ନ ଦେଇଛି, ଗୋଟିଏ ଟିଣରୁ ଆମେ 13 ଲି 500 ମିଲି ତେଲ ନେଲା ପରେ ସେଥିରେ ପୁଣି 2 ଲି 500 ମିଲି ତେଲ ରହିଲା। ତେବେ ଟିଣରେ କେତେ ତେଲ ଥିଲା? ଆମେ ଏଇଟା କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲା ପରେ ଜାଣିବା। ଚାଲ, ଧାରାରେ କରିବା। ଦେଖ, ଗୋଟିଏ ଟିଣରୁ ତେଲ ନିଆଗଲା ଇଜିଗୁଲୁ 13 ଲି 500 ମିଲି। ନେଲା ପରେ ତେଲ ରହିଲା ଇଜିଗୁଲୁ 2 ଲି 500 ମିଲି। ତେବେ ଟିଣରେ ତେଲ ଥିଲା ଇଜିଗୁଲୁ 13 ଲି 500 ମିଲି ପ୍ଲସ୍ 2 ଲି 500 ମିଲି, ଆସିଲା ଆମର ଟୋଟାଲି 16 ଲିଟର। ତ ତେବେ ଟିଣରେ 16 ଲିଟର ତେଲ ଥିଲା। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନଟି ହେଲା, ଗୋଟିଏ ବୋତଲରେ 1 ଲିଟର 200 ମିଲିଲିଟର ପାଣି ଥିଲା। ଏହିପରି 10ଟି ବୋତଲରେ କେତେ ପାଣି ଥିଲା? ତ ଯଦି ଗୋଟିଏ ବୋତଲରେ 1 ଲି 200 ମିଲି ପାଣି ଥିଲା, ତେବେ 10ଟି ବୋତଲରେ ଆମେ ଆକୁ ଗୁଣନ କରିବା। ଚାଲ, ଧାରାରେ କରିବା। ତ ଦେଖ, ଗୋଟିଏ ବୋତଲରେ ପାଣି ଥିଲା ଇଜିକୁଲ 1 ଲି 200 ମିଲି। ଏହିପରି 10ଟି ବୋତଲରେ ପାଣି ଥିଲା ଇଜିକୁଲ 1 ଲି 200 ମିଲି ଗୁଣନ 10, ତ ଆମର ଆସିଲା 12 ଲିଟର। ଏହିପରି 10ଟି ବୋତଲରେ 12 ଲିଟର ପାଣି ଥିଲା। 8 ନମ୍ବର ପ୍ରଶ୍ନ ହେଲା, 12 ଲି 300 ମିଲି କ୍ଷୀର, ସରି, 12 ଲି 300 ମିଲି ଲିଟରର 8ଟି 8 ଲି 500 ମିଲି ଲିଟର ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତ ମୁଁ ଏଇଟା କେବଳ କହିଛି ବିୟୋଗ କରିବେ। ତ 12 ଲି 300 ମିଲିଲିଟର ଓ 8 ଲି 500 ମିଲିଲିଟରକୁ ଆମେ ତାକୁ ଫେଡ଼ାଣ କରିଦେବା। ଚାଲ କରିବା। ତ ଦେଖ, ଏଠି 12 ଲି 300 ମିଲିରୁ ମୁଁ 8 ଲି 500 ମିଲି ଏଠି ଫେଡ଼ାଣ କରିଛି। ତ ଆମର ଆସିଲା 3 ଲିଟର 800 ମିଲିଲିଟର। ଦେଖ, 9 ନମ୍ବରଟି ଥିଲା, ଗୋଟିଏ ବାଲ୍ଟିରେ 8 ଲି 250 ମିଲି ପାଣି ଥିଲା। ସେଥିରେ 10 ଲି 500 ମିଲି ଗରମ ପାଣି ପଶିଲା। ବାଲ୍ଟିରେ କେତେ ପାଣି ରହିଲା? ତ ପୂର୍ବରୁ ଥିଲା 8 ଲି 250 ମିଲି, ସେଥିରେ ପୁଣି ଗରମ ପାଣି ଆମେ ରଖିଲେ 10 ଲି 500 ମିଲି। ତ ଆମେ କ'ଣ କରିବା? ଏଠି ମିଶ୍ରଣ କରିବା। ତ ଦେଖ, ଗୋଟିଏ ବାଲ୍ଟିରେ ପାଣି ଥିଲା ଇଜିକୁଲ ଟୁ 8 ଲି 250 ମିଲି। ସେଥିରେ ଗରମ ପାଣି ପଶିଲା ଇଜିକୁଲ 10 ଲି 500 ମିଲି। ତ ବାଲ୍ଟିରେ ପାଣି ରହିଲା ଇଜିକୁଲ ଟୁ 8 ଲି 250 ମିଲି ପ୍ଲସ୍ 10 ଲି 500 ମିଲି। ତ ଆମେ ଦୁଇ ଯାକ ମିଶାଇ ଦେଲେ ଆମର ଆସିଲା 18 ଲିଟର 750 ମିଲିଲିଟର। ତ ବାଲ୍ଟିରେ 18 ଲିଟର 750 ମିଲିଲିଟର ପାଣି ରହିଲା। 10 ନମ୍ବରଟା ଥିଲା, 10 ଲିଟର କ୍ଷୀରକୁ ସମାନ 20ଟି ପ୍ୟାକେଟରେ ରଖାଗଲେ ପ୍ରତ୍ୟେକ ପ୍ୟାକେଟରେ କେତେ କ୍ଷୀର ରହିବ? ତ ଗୋଟିଏ କ୍ଷୀର ପ୍ୟାକେଟରେ କ୍ଷୀର ଥିଲା 10 ଲିଟର। ତ ତାକୁ କ'ଣ କଲେ ନା, ସରି, କ୍ଷୀର ଥିଲା 10 ଲିଟର, ତାକୁ ଆମେ କ'ଣ କଲେ ନା 20ଟି ପ୍ୟାକେଟରେ ରଖିଲେ। ତ ପ୍ରତ୍ୟେକ ପ୍ୟାକେଟରେ କେତେ ରହିବ ବୋଲେ ଆମେ ଏହାକୁ ହରଣ ମାଧ୍ୟମରେ କରିବା। ଦେଖ, କ୍ଷୀର ଥିଲା ଇଜିକୁଲ 10 ଲି, ସମାନ ପ୍ୟାକେଟ୍ କରାଗଲା ଇଜିକୁଲ 20ଟି। ପ୍ରତ୍ୟେକ ପ୍ୟାକେଟରେ କ୍ଷୀର ରହିବ ଇଜିକୁଲ ଟୁ, ଆମେ ଜାଣିଛନ୍ତି ଯେ 1 ଲିଟର ହେଉଛି 1000 ମିଲିଲିଟର, 10 ଲିଟର ହେଉଛି 10,000 ମିଲିଲିଟର। ତ 10,000 ମିଲିଲିଟରକୁ ଆମେ 20 ଦ୍ୱାରା ହରଣ କଲେ ଆମର ରହିବ ପ୍ରତ୍ୟେକ ପ୍ୟାକେଟରେ 500 ମିଲି କ୍ଷୀର ରହିବ। 11 ନମ୍ବର ପ୍ରଶ୍ନ ହେଉଛି, 5 ଲିଟର ପାଣି ଧରୁଥିବା ବାଲ୍ଟିରେ କେତେ ବାଲ୍ଟି ନେଲେ 60 ଲିଟର ପାଣି ଧରୁଥିବା କୁଣ୍ଡଟି ଭର୍ତ୍ତି ହେବ? ଦେଖ, ଧାରାରେ କରିବା। ଗୋଟିଏ ବାଲ୍ଟିରେ ପାଣି ଧରେ ଇଜିକୁଲ 5 ଲି, ଗୋଟିଏ କୁଣ୍ଡରେ ପାଣି ଧରେ ଇଜିକୁଲ 60 ଲିଟର। ତ ବାଲ୍ଟିରେ ପାଣି ନେଲେ କୁଣ୍ଡଟି ଭର୍ତ୍ତି ହେବ ଇଜିଗୋଲ ଆମେ 60କୁ 5 ସହିତ ହରଣ କରିଲେ, ଯାହାଫଳରେ କି ଆମର ଆସିଲା 12। ତ ବାଲ୍ଟିରେ 12 ଥର ପାଣି ନେଲେ କୁଣ୍ଡଟି ସମ୍ପୂର୍ଣ୍ଣ ଭାବେ ଭର୍ତ୍ତି ହେବ। 12 ନମ୍ବର ପ୍ରଶ୍ନ ହେଉଛି, 1 ଲିଟର ତେଲରେ ଗୋଟିଏ କାର୍ 9 କିମି ବାଟ ଯାଇପାରେ, ତ 485 କିମି ବାଟ ଯିବା ପାଇଁ କେତେ ଲିଟର ତେଲ ଦରକାର? ତ ଦେଖ, 1 ଲିଟର ତେଲରେ ଗୋଟିଏ କାର୍ ଚାଲେ ଇଜିଗୋଲୁ 9 କିମି, 485 କିମି ବାଟ ଯିବା ପାଇଁ ତେଲ ଦରକାର ଇଜିଗୋଲୁ ଆମେ କ'ଣ କଲେ ନା 450କୁ ଆମେ 9 ଦ୍ୱାରା ହରଣ କଲେ, ତ ଆମର ଆସିଲା କେତେ? 50 ଆସିଲା। ତ 485 କିମି ବାଟ ଯିବା ପାଇଁ 50 ଲିଟର ତେଲ ଦରକାର। 13 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଚା ଦୋକାନୀ ପ୍ରଥମରେ 7 ଲିଟର କ୍ଷୀର କିଣିଥିଲା, ପରେ ଆବଶ୍ୟକ ହେବାରୁ 4 ଲିଟର କ୍ଷୀର କିଣିଲା ଓ ଦିନ ଶେଷରେ ତା ପାଖରେ 500 ମିଲି କ୍ଷୀର ଥିଲା। ସେଦିନ ସେ କେତେ ଲିଟର କ୍ଷୀରରେ ଚା କରିଥିଲା? ଚାଲ ଆମେ ଧାରାରେ କରିବା। ଦେଖ, ଗୋଟିଏ ଚା ଦୋକାନୀ ପ୍ରଥମରେ କ୍ଷୀର କିଣିଲା ଇଜିଗୁଳୁ 7 ଲିଟର, ପରେ ଆବଶ୍ୟକ ହେବାରୁ କ୍ଷୀର କିଣିଲା ଇଜିଗୁଳୁ 4 ଲିଟର। ସେଦିନ ସେ ମୋଟ କ୍ଷୀର ଆଣିଲା ଇଜିଗୁଳୁ 7 ଲି ପ୍ଲସ୍ 4 ଲି ଇଜିଗୁଳୁ 11 ଲିଟର। ଦିନ ଶେଷରେ ତା ପାଖରେ କ୍ଷୀର ଥିଲା ଇଜିଗୁଳୁ 500 ମିଲି। ସେଦିନ ସେ କ୍ଷୀରରେ ଚା କରିଥିଲା ଇଜିଗୁଳୁ 11 ଲିଟର 0 0 0 ମିଲି ମାଇନସ୍ କ'ଣ 500 ମିଲି। ତ ଆମେ ଫେଡ଼ାଣ କଲେ, ଫେଡ଼ାଣ କଲା ପରେ ଆମର ଆସିଲା 10 ଲି 500 ମିଲି। ତ ଅତଏବ ସେଦିନ ସେ 10 ଲିଟର 500 ମିଲି କ୍ଷୀର ଚା କରିଥିବ। 14 ନମ୍ବର ପ୍ରଶ୍ନ ହେଉଛି, 21 ଲିଟର ତେଲ 3 ଜଣ ଲୋକଙ୍କ ମଧ୍ୟରେ ସମାନ ଭାବେ ବଣ୍ଟା ଗଲେ ପ୍ରତ୍ୟେକ କେତେ ଲିଟର ତେଲ ପାଇବେ? ତ ଦେଖ, ଧାରାରେ କରିବା। ତେଲ ଥିଲା ଇଜିଗୋଲ୍ଡ 21 ଲିଟର, 3 ଜଣ ଲୋକଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ପ୍ରତ୍ୟେକ ତେଲ ପାଇବେ ଇଜିଗୋଲ୍ଡ 21 ହରଣ 3, 3 7 21। ତ ପ୍ରତ୍ୟେକ 7 ଲିଟରର ତେଲ ପାଇବେ। 15 ନମ୍ବର ପ୍ରଶ୍ନ ହେଉଛି, ତୁମ ଘରେ ପ୍ରତ୍ୟେକ ଦିନ 1 ଲି 500 ମିଲି କ୍ଷୀର କିଣାଯାଏ, 30 ଦିନିଆ ଗୋଟିଏ ମାସରେ କେତେ କ୍ଷୀର କିଣାଯିବ? ଦେଖ, ଧାରାରେ କରିବା। ଆମ ଘରେ ପ୍ରତ୍ୟେକ ଦିନ କ୍ଷୀର କିଣାଯାଏ ଇଜିଗୋଳୁ 1 ଲି 500 ମିଲି, 30 ଦିନିଆ ଗୋଟିଏ ମାସରେ କ୍ଷୀର କିଣାଯିବ ଇଜିଗୋଳୁ 1 ଲି 500 ମିଲି ଗୁଣନ 30, ତ ଆମର ଆସିଲା 45 ଲିଟର। ତ 30 ଦିନିଆ ଗୋଟିଏ ମାସରେ 45 ଲିଟର କ୍ଷୀର କିଣାଯାଏ। 16 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ 2 ଲିଟର ଥଣ୍ଡା ପାନୀୟ ବୋତଲରୁ 200 ମିଲି ଗ୍ଲାସରେ କେତେ ଗ୍ଲାସ ପାନୀୟ ହେବ? ଦେଖ, ଗୋଟିଏ ବୋତଲରେ ଥଣ୍ଡା ପାନୀୟ ରହେ ଇଜିଗୋଳୁ 2 ଲିଟର, 1 ଲିଟର ଇଜିଗୋଳୁ 1000 ମିଲିଲିଟର, 2 ଲିଟର ଇଜିଗୋଳୁ 2000 ମିଲିଲିଟର। ତ ଗୋଟିଏ ଗ୍ଲାସରେ ପାଣି ଧରେ ଇଜିଗୋଳୁ 200 ମିଲି, 200 ମିଲି ଗ୍ଲାସରେ ପାଣି ନେଲେ ଗ୍ଲାସ ପାଣି ହେବ ଇଜିଗୋଳ ଟୁ 2000 ହରଣ 200, ତ ଆସିଲା ଆମର 10। ତ ଅତଏବ 200 ମିଲି ଗ୍ଲାସରେ 10 ଥର ଗ୍ଲାସ ପାଣି ନେଲେ 10, 200 ମିଲି ଗ୍ଲାସରେ 10 ଗ୍ଲାସ ପାଣି ହେବ। ନେକ୍ସଟ 7 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଘଡ଼ିରେ 1 ଲି 500 ମିଲି ଘିଅ ଅଛି, ସେଥିରେ ଆଉ କେତେ ଘିଅ ମିଶିଲେ 4 ଲି ଘିଅ ହେବ? ତ ଦେଖ, ଗୋଟିଏ ଘଡ଼ିରେ ଘିଅ ଅଛି ଇଜିଗୋଳ 1 ଲି 500 ମିଲି, ସେଥିରେ ଆଉ ଘିଅ ମିଶିଲେ ହେବ ଇଜିଗୋଳ 4 ଲି। ତ ଘିଅ ମିଶାଯିବ ଇଜିଗୋଳ 4 ଲି 0 0 ମିଲି ମାଇନସ୍ 1 ଲି 500 ମିଲି, ଆସିଲା 2 ଲି 500 ମିଲି। ତ ଅତଏବ ସେଥିରେ ଆଉ 2 ଲି 500 ମିଲି କ୍ଷୀର ମିଶିଲେ 4 ଲିଟର କ୍ଷୀର ହେବ। 8 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ବୋତଲରେ 600 ମିଲି ମହୁ ଅଛି, 3 ଜଣ ପିଲା ଏହି ମହୁକୁ ସମାନ ଭାବରେ ଖାଇଲେ ପ୍ରତ୍ୟେକ ପିଲା କେତେ ମହୁ ପାଇଲେ? ତ ଦେଖ, ଗୋଟିଏ ବୋତଲରେ ମହୁ ଅଛି ଇଜିଗୋଳ 600 ମିଲି, 3 ଜଣ ପିଲା ଏହି ମହୁକୁ ସମାନ ଭାବରେ ଖାଇଲେ ପ୍ରତ୍ୟେକ ପିଲା ମହୁ ପାଇବେ ଇଜିଗୋଳ 600 ହରଣ 3, ତ ଆସିଲା ଆମର 200। ତ ପ୍ରତ୍ୟେକ ପିଲା 200 ମିଲି ମହୁ ପାଇବେ। 19 ନମ୍ବର ପ୍ରଶ୍ନ ହେଉଛି, 100 ମିଲି ଔଷଧକୁ ଗୋଟିଏ ପିଲା ସମାନ 4 ଭାଗ କରି ଖାଇଲା, ପ୍ରତ୍ୟେକ ଭାଗରେ କେତେ ମିଲି ଲିଟର ଔଷଧ ଥିଲା? ତ ଦେଖ, ଔଷଧ ଥିଲା ଇଜିଗୋଳ 100 ମିଲି, ଗୋଟିଏ ପିଲା ସମାନ ଭାଗ କରି ଖାଇଲା ଇଜିଗୋଳ 4 ଭାଗ, ପ୍ରତ୍ୟେକ ଭାଗରେ ଔଷଧ ଥିଲା ଇଜିଗୋଳ 100 ହରଣ 4। ତ 100କୁ ଆମେ 4 ଦ୍ୱାରା ହରଣ କଲେ ଆସିଲା ଆମର 25। ତ ପ୍ରତ୍ୟେକ ଭାଗରେ 25 ମିଲି ଔଷଧ ଥିଲା। ଶେଷ ନମ୍ବର ହେଉଛି 20 ନମ୍ବର। ଗୋଟିଏ ଷ୍ଟୋଭରେ 2 ଲିଟର କିରୋସିନି ଭର୍ତ୍ତି ହୁଏ, ଗୋଟିଏ 16 ଲିଟର କିରୋସିନି ଟିଣରୁ ଏହିପରି କେତେ ଗୁଡ଼ିଏ ଷ୍ଟୋଭକୁ ଭର୍ତ୍ତି କଲା ପରେ 2 ଲିଟର କିରୋସିନି ଟିଣରେ ରହିଲା, ତ କେତୋଟି ଷ୍ଟୋଭ ଭର୍ତ୍ତି ହୋଇଥିଲା? ଚାଲ ଧାରାରେ କରିବା। ତ ଦେଖ, ଗୋଟିଏ ଷ୍ଟୋଭରେ କିରୋସିନି ଭର୍ତ୍ତି ହୁଏ ଇଜିଗୋଳ 2 ଲିଟର, ଗୋଟିଏ କିରୋସିନି ଟିଣରେ କିରୋସିନି ଥିଲା ଇଜିଗୋଳ 16 ଲିଟର, ଷ୍ଟୋଭରେ ଭର୍ତ୍ତି କଲା ପରେ କିରୋସିନି ଟିଣରେ ରହିଲା ଇଜିଗୋଳ ଟୁ 2 ଲିଟର, ଷ୍ଟୋଭରେ କିରୋସିନି ଭର୍ତ୍ତି ହୋଇଥିଲା ଇଜିଗୋଳ ଟୁ 16 ମାଇନସ୍ 2 ଇଜିଗୋଳ 4 ଲିଟର, ତ 14 ଆସିଲା ଆମର 14 ଲିଟର। ତ 14 ଲିଟର କିରୋସିନି ଷ୍ଟୋଭରେ ଭର୍ତ୍ତି ହୋଇଥିଲା ଇଜିଗୋଳ ଟୁ, ପୁଣି ସେଇ 14କୁ ଆମେ 2 ଦ୍ୱାରା ହରଣ କରିବା, କାରଣ ଗୋଟିଏ ଷ୍ଟୋଭରେ 2 ଲିଟର କିରୋସିନି ଭର୍ତ୍ତି ହୁଏ। ତ 14କୁ 2 ଦ୍ୱାରା ଆମର ହରଣ କଲା ପରେ ଆସିଲା 7 ଲିଟର। ଅତଏବ 7ଟି ଷ୍ଟୋଭରେ 14 ଲିଟର କିରୋସିନି ଭର୍ତ୍ତି ହୋଇଥିଲା। ଧନ୍ୟବାଦ। ଆଶା କରୁଛି କ୍ଲାସ୍ଟି ଭଲ ଲାଗିଥିବ। ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ।